ଜୀବନରେ ତୁମେ ଯାହା ଚାହିଁବ ତାହା ପାଇବ। ଜଣେ ସାଧୁ ବାବା ଥିଲେ। ସେ ସବୁବେଳେ ଗୋଟିଏ ନଦୀ ଘାଟର କୂଳରେ ବସି ଜୋର ଜୋରରେ ଚିଲ୍ଲାଉଥିଲେ କି ଜୀବନରେ ତୁମେ ଯାହା ଚାହିଁବ ତାହା ପାଇବ। ବହୁତ ଲୋକ ସେହି ବାଟ ଦେଇ ଯାଉଥିଲେ, କିନ୍ତୁ କେହି ହେଲେ ମଧ୍ୟ ତାଙ୍କର କଥାକୁ ଧ୍ୟାନ ନ ଦେଇ ସମସ୍ତେ ନିଜ ନିଜ ବାଟରେ ଚାଲି ଯାଉଥିଲେ ଏବଂ ସମସ୍ତେ ତାଙ୍କୁ ପାଗଳ ବୋଲି ଭାବୁଥିଲେ। ଗୋଟିଏ ଦିନ ଜଣେ ଯୁବକ ସେହି ବାଟ ଦେଇ ଯାଉଥିଲା। ସେ ସେହି ସାଧୁ ବାବାଙ୍କର କଥାକୁ ଶୁଣିଲା। ଜୀବନରେ ତୁମେ ଯାହା ଚାହିଁବ ତାହା ପାଇବ। ଆଉ ସେ ଏହା ଶୁଣି ତାଙ୍କ ପାଖକୁ ଚାଲିଗଲା। ସେ ସାଧୁ ବାବାଙ୍କୁ ପଚାରିଲା, ମହାରାଜ, ଆପଣ କହୁଥିଲେ କି ଜୀବନରେ ଯାହା ଚାହିଁବ ତୁମେ ତାହା ପାଇବ। ତାହେଲେ କ'ଣ ଆପଣ ମୋତେ ତାହା ଦେଇପାରିବେ ଯାହା ମୁଁ ଚାହୁଁଛି? ସାଧୁ ଯୁବକ ଜଣକର କଥା ଶୁଣି କହିଲେ, ତୁମେ ଯାହା କିଛି ବି ଚାହୁଁଛ ତାହା ମୁଁ ନିଶ୍ଚୟ ଦେବି, ହେଲେ ତୁମକୁ ମୋର କଥା ମାନିବାକୁ ପଡ଼ିବ। ହେଲେ ପ୍ରଥମେ ମୋତେ କୁହ, ତୁମର କ'ଣ ଦରକାର? ଯୁବକ ଜଣକ କହିଲା, ମୋର ବହୁତ ବଡ଼ ଇଚ୍ଛା କି ମୁଁ ଗୋଟିଏ ବଡ଼ ହୀରାର ବ୍ୟବସାୟୀ ହେବି। ସାଧୁ ଜଣକ କହିଲେ, କିଛି କଥା ନାହିଁ, ମୁଁ ତୁମକୁ ଗୋଟିଏ ହୀରା ଓ ଗୋଟିଏ ମୋତି ଦେବି। ସେଥିରୁ ତୁମେ ଯେତେ ଚାହିଁବ ହୀରା ଓ ମୋତି ତିଆରି କରିପାରିବ। ଏମିତି କହି ସାଧୁ ନିଜର ହାତ ସେହି ଯୁବକର ହାତ ଉପରେ ରଖିଲେ ଆଉ କହିଲେ, ପୁଅ, ମୁଁ ତୁମକୁ ଦୁନିଆର ସବୁଠାରୁ ଅମୂଲ୍ୟ ହୀରା ଦେଉଛି। ଲୋକମାନେ ତାକୁ ସମୟ ବୋଲି କୁହନ୍ତି। ତାକୁ ବହୁ ଜୋରରେ ନିଜର ମୁଠାରେ ଧରି ରଖ ଆଉ ଏହାକୁ କେବେ ହେଲେ ହରାଇବ ନାହିଁ। ତୁମେ ଏହା ଦ୍ୱାରା ଯେତେ ଚାହିଁବ ସେତେ ହୀରା ବନାଇ ପାରିବ। ଯୁବକ ଜଣକ କିଛି ଭାବିବା ଆଗରୁ ହିଁ ସାଧୁ ଜଣକ ତାର ଦ୍ୱିତୀୟ ହାତକୁ ଧରି କହିଲେ, ପୁଅ, ଏହାକୁ ମଧ୍ୟ ନିଅ। ଏହା ଦୁନିଆର ସବୁଠାରୁ ଅମୂଲ୍ୟ ମୋତି ଅଟେ। ଲୋକମାନେ ଏହାକୁ ଧୈର୍ଯ୍ୟ ବୋଲି କୁହନ୍ତି। ଯେତେବେଳେ ସମୟ ଦେବା ପରେ ବି ତୁମକୁ କିଛି ବି ଫଳ ମିଳେ ନାହିଁ, ତାହେଲେ ଏହି ଧୈର୍ଯ୍ୟ ରୂପୀ ମୋତିକୁ ତୁମେ ଧାରଣ କରିନେବ। ମନେ ରଖିବ, ଯାହା ପାଖରେ ଏହି ମୋତି ଅଛି ସେ ଦୁନିଆରେ କିଛି ବି ପ୍ରାପ୍ତ କରିପାରିବ। ଯୁବକ ଜଣକ ଗମ୍ଭୀରତାର ସହିତ ସାଧୁଙ୍କର କଥାକୁ ଭାବିବାକୁ ଲାଗିଲା ଏବଂ ଏହା ନିଶ୍ଚୟ କଲା, ନିଜର ସମୟକୁ ନଷ୍ଟ ନ କରି ସବୁବେଳେ ଧୈର୍ଯ୍ୟର ସହିତ କାମ କରିବ। ଏହା ଭାବି ସେ ବହୁତ ବଡ଼ ହୀରାର ବ୍ୟବସାୟୀ ପାଖରେ ନିଜର କାମ ଆରମ୍ଭ କଲା। ନିଜର ପରିଶ୍ରମ ଏବଂ ସଚ୍ଚୋଟତା ବଳରେ ଗୋଟିଏ ଦିନ ନିଜେ ମଧ୍ୟ ହୀରାର ବହୁତ ବଡ଼ ବ୍ୟବସାୟୀ ହୋଇଗଲା। ସମୟ ଏବଂ ଧୈର୍ଯ୍ୟ ସେହି ଦୁଇଟି ହୀରା ମୋତି ଅଟେ, ଯାହାଦ୍ୱାରା ଆମେ ବଡ଼ରୁ ବଡ଼ ଲକ୍ଷ୍ୟ ପ୍ରାପ୍ତ କରିପାରିବା। ଏହା ଜରୁରୀ ଅଟେ କି ଆମେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଉଚିତ।